ଦେଶର ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ସୁଦୃଢ଼ କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ଗତ 6 ମାସ ମଧ୍ୟରେ 30ଟି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ଏକ ମାର୍ଗଦର୍ଶିକା ଭାବରେ କାମ କରିବା ସହ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଜନତାଙ୍କ ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ। ଏହି ପଦକ୍ଷେପ ଗୁଡ଼ିକୁ ଛଅଟି ଭାଗରେ ବିଭକ୍ତ କରାଯାଇପାରିବ, ଯଥା ରାଜନୈତିକ ଦଳଗୁଡ଼ିକ ସହିତ ବୈଠକ, ସ୍ୱଚ୍ଛ ମତଦାନ ପ୍ରକ୍ରିୟା, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଭୋଟର ତାଲିକାର ଶୁଦ୍ଧିକରଣ, ମତଦାନରେ ସହଜତା ଏବଂ କ୍ଷମତା ନିର୍ମାଣ। ଏଠାରେ ଆମେ ଦଳୀୟ ନେତୃତ୍ୱଙ୍କ ସହ ନିର୍ବାଚନ ଆୟୋଗଙ୍କ ବୈଠକ ବିଷୟରେ ଆଲୋଚନା କରିବା। ନିର୍ବାଚନ ଆୟୋଗ ଜାତୀୟ ଏବଂ ରାଜ୍ୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ଦଳର ଶୀର୍ଷ ନେତାଙ୍କ ସହ ନିରନ୍ତର ବୈଠକ କରିଛନ୍ତି। ଏପର୍ଯ୍ୟନ୍ତ 20ରୁ ଅଧିକ ଏପରି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇସାରିଛି। ଏହା ସ୍ପଷ୍ଟ ଭାବରେ ରାଜନୈତିକ ଦଳ ଏବଂ ସେମାନଙ୍କର ପ୍ରତିନିଧିମାନଙ୍କ ସହ ନିର୍ବାଚନ ଆୟୋଗଙ୍କ ଦୃଢ଼ ସମ୍ପର୍କକୁ ଦର୍ଶାଉଛି। ଏହିଭଳି ନିର୍ବାଚନ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଜାଣିବା ପାଇଁ ଆପଣମାନେ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।